ମହୁଲ ତମେ କେତେ ସମୟ ଧରିକିରି ଗୋଟାଅ? ସକାଳ 5 ବଜାରୁ ତ 2 ବଜା ତ ଦିନ 2 ବଜା ତକ? ହଁ 2 ବଜା ତକ ଗୋଟେ ଯିବ, ସବୁଦିନ ତ ଗୋଟେ ଯିବ ଆଉ। ହଁ, ତାପରେ ସେଠୁ ପୁଣି କ'ଣ କରିବ? ମହୁଲକୁ ନେଇ ସବୁ ବିକି ଦେବ, ଆମେ ଆଉ କିଆ କରିବୁ, ହବ ବିକ୍ରି କରିଦିଅ। ଆଚ୍ଛା, ମହୁଲ ବର୍ତ୍ତମାନ କେତେ ରେଟ୍ରେ ବିକ୍ରି କରୁଛ? ଏସବୁ 15 ଟଙ୍କାରେ ବିକ୍ରି କରୁଛୁ, ପରୁ 22 ଟଙ୍କା ଥିଲା ଗଲା ବର୍ଷ, 22 ଟଙ୍କା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକରେ ଚୁପକା ଦାଦର ଗାଁ ଅବସ୍ଥିତ। ଏ ଅଞ୍ଚଳବାସୀ ମହୁଲ ଗଛରୁ ଫୁଲ ସଂଗ୍ରହ କରି ବିକ୍ରି କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ସରକାରୀ ଭାବେ ମହୁଲର ଦାମ କେଜି ପ୍ରତି 22 ଟଙ୍କା ଥିଲାବେଳେ ପଞ୍ଚାୟତ ସମିତିରୁ ଠିକ୍ ସମୟରେ ପଞ୍ଚାୟତକୁ ଚିଠି ନ ଆସିବାରୁ ଲୋକମାନେ କେଜି ପ୍ରତି 15 ଟଙ୍କା ଦରରେ ଅଭାବୀ ବିକ୍ରି କରୁଛନ୍ତି। ଏଇଟା ସକାଳୁ ଆସିକିରି ଅନ୍ଧାରୁ ଆସିକିରି 10ଟା 11ଟା ଯାଏ ଉଡ଼େଇକିରି ପ୍ରାୟ 15-20 ଦିନ ହେଇଗଲାନ ଗୋଟଉଛନ୍ତି। ହଁ, ଟୋଟାଲି ଆପଣ ନିଜ ପରିବାର ପାଇଁ କେତେ କ୍ୱିଣ୍ଟାଲ ଖଣ୍ଡେ ମହୁଲ ଗୋଟା ହୁଏ? ମହୁଲ 3 କ୍ୱିଣ୍ଟାଲ। ମହୁଲ ରେଟ୍ କେତେ ଅଛି ଏବେ? ରେଟ୍ ଏଇଖିନି 13-14 ଟଙ୍କାରେ ଘେନୁଛ। ଲୋକଙ୍କର ଚାଷ ଭଳି ମହୁଲ ଗୋଟିଏ ମୁଖ୍ୟ ରୋଜଗାର, ଏହାର ଉଚିତ ମୂଲ୍ୟ ନ ମିଳିବାରୁ ଅଞ୍ଚଳବାସୀ କ୍ଷତିରେ ପଡ଼ୁଛନ୍ତି। ତେଣୁ ଏ ସମସ୍ୟା ନେଇ ମୁଁ ଏ ଭିଡ଼ିଓ ବନାଇଲି। ଆମକୁ ଆହୁରି ରେଟ୍ ହେଲେ ଆମକୁ ବହୁତ ଖୁସି ଲାଗନ୍ତା, ଆଉ ଏମିତିରେ ତ ଆମକୁ ଭଲ ଲାଗୁନି। ଆମେ ଏତେ କଷ୍ଟ କରୁନି, ଖରାରେ ସିଝି ସିଝି ଆମକୁ ଭଲ ଲାଗୁଛି କି? ଆଉ ଖାଇ ନ ଖାଇ ପିଇକିରି ଆମେ ଏତେ ପରିଶ୍ରମ କରୁଛୁ, ଆଉ ଆମକୁ କିଛି ଅଧିକା ହେଲେ ଆମକୁ ଟିକେ ଖୁସି ଲାଗନ୍ତା, ଯାହାର କାମରେ ଆମେ କିଛି ଲଗାଇ ପାରିବୁ। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ଗ୍ରାମ ପଞ୍ଚାୟତ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଦାବି କରନ୍ତୁ କି ମହୁଲର ସର୍ବନିମ୍ନ ସହାୟକ ମୂଲ୍ୟ ପଞ୍ଚାୟତ ଅଫିସକୁ ଚିଠି ମାଧ୍ୟମରେ ଆସୁ ଏବଂ ସବୁ ଲୋକଙ୍କୁ ସାମ୍ନାରେ ତାହା ପ୍ରକାଶ କରାଯାଉ, ଯାହାଦ୍ୱାରା କି ଲୋକମାନେ ଉପକୃତ ହେବେ। ପଞ୍ଚାୟତ ଅଧିକାରୀଙ୍କର ନାମ ହେଉଛି ଋଷିକେଶ ହୋତା, ତାଙ୍କର ଫୋନ୍ ନମ୍ବର ହେଉଛି 8895416459। ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।